ହେ ଭଗବାନ ଠିକ ଏମିତି ବଢ଼ିକି ମୁଁ ପଶୁପାଲି ବହୁତ ଭଲ ପାଏ। ତା ଝିଅ ନୁହଁ ତ ଅମୃତ ଭଣ୍ଡା, ତାକୁ ଖାଇଲେ ସବୁବେଳେ ରହିବି ଭେଣ୍ଡା। ଶୁଣ ଆମ ବୁଢ଼ା କ'ଣ ଆସୁ ତ ମୋତେ ବାହାଘର କରେଇବ, ସେଠି ବୋଦା ଭଳିଆ କ'ଣ ଦେଲାଣି, ମୋ ଦୁଃଖ ମୁଁ ନିଜେ ବୁଝୁଛି। ଆ ସହିତ ଯଦି ମୋର ଟିକେ ସେଟିଂ ହେଇଯାଆନ୍ତା, ମୁଁ ଆଉ ଏ ବିଲ ପଡ଼ିଆକୁ ଆସନ୍ତିନି ମର୍ଣ୍ଣିଂ ୱାର୍କ କରିବା ପାଇଁ, ଘରେ ରହିକି ମର୍ଣ୍ଣିଂ ୱାର୍କ କରନ୍ତି, ଖାଲି ଝାଳ ବୁହାନ୍ତି। ଆଉ ଟିକେ ଦେଖିଦିଏ ଶୁଭ ନାମଟି କଣ? ମୋ ନା ଜାଣିକି ତମେ କଣ କରିବ? ମୋ ମୂଳ ବାପା କହିଛି, ଝିଅ ଲୋ କାହାକୁ ତୋ ନା ଗାଁ ଆଉ ସାହି କିଛି କହିବୁନି, ଆଉ ଯଦି କହିଦେଲି ତମେ ଯଦି ମତେ ପଟେଇକି ଛୁଆ କରିଦବ ନାଇଁ ଲମା ମୁଁ କହିବିନି। ଆରେ ବିଶ୍ୱାସ କର, ତମେ ଯେମିତି ଭାବୁଛ ମୁଁ ସେମିତିକା ନୁହେଁ, ଖାଲି ଟିକେ ଯାହା ସ୍ୱପ୍ନରେ ଯାଇକି ମୋର ଏମିତି ଦୁର୍ବଳିଆ ଅବସ୍ଥା ହେଇଯାଇଛି। ଆଚ୍ଛା ତମେ ବାହା ହେଇଛ ନା ବାଡ଼ୁ ଅଛ? ତତେ କ'ଣ ଦେଖାଯାଉନି? ପଚାରୁଛୁ ମୁଁ ବାହା ହେଇଛି କି ନାହିଁ? ମୋ ହାତରେ ଶଙ୍ଖା ଅଛି, ମୋ ହାତରେ ସିନ୍ଦୁର ଅଛି, ନା କାକରେ ଛୁଆ କାଖେଇଛି, ହେଲେ କ'ଣ କରିବି? ମୋ ବାପା ମୋତେ ଗୋଡ଼େ ଗୋଡ଼େ ଜଗି ରହିଛି, କୁଆଡ଼େ ବି ଛାଡ଼ୁ ନାହିଁ। ହେଲେ ମୋର ନା ଭାରି ଇଚ୍ଛା ହେଉଛି ବାହା ହେବା ପାଇଁ, ଇଚ୍ଛା କ'ଣ ଯେ ଇଚ୍ଛା ତ ହେଉଛି ଆଉ। ବିଶ୍ୱାସ କର ତମେ ବହୁତ ସୁନ୍ଦର, ତମ ଦେହରେ ମାଂସଗୁଡ଼ା ସବୁ ଭର୍ତ୍ତି ହେଇକି ଅଛି, କେଉଁ ଜାଗା ବି ଫାଙ୍କା ନାହିଁ। ଯଦି ମୋତେ ଗୋଟେ କିସ୍ ଦିଅନ୍ତ ତାହେଲେ ମୋ ଦେହରେ ଯେ ସବୁ ଝାଳ ଦେଖୁଛ ସବୁ ଶୁଖିଯାଆନ୍ତା। ତମେ ଦବ ନା? ମୋର ବି ବହୁତ ଇଚ୍ଛା ହଉ ତମକୁ ଗୋଟେ କିସ୍ କରିବା ପାଇଁ, ହଉ ଦେଇଦଉଛି। ସମ୍ପର୍କ ବେଶୀ ଟାଇମ୍ ରହିବ। ମୁଁ କ'ଣ କହୁଥିଲି କି, ତମେ ତ ମୋତେ ଦେଲ, ମୁଁ ବି ତମକୁ ଗୋଟେ ରିଟର୍ଣ୍ଣରେ ଦେଇଦେଉଛି। ସାଇତିକି ରଖିବ। ଆଉ କ'ଣ ଭାବୁଛ ଯେ? ଜାଣିଛ ମୁଁ ତମକୁ କିସ୍ ଦେବ ଯଦି ମୋ ବାପା ଦେଖିଦେବ ନା, ଗ୍ରାଇଣ୍ଡିଂରେ ମସଲା ବାଟିଲା ଭଳିଆ ମୋତେ ସେଥିରେ ବାଟିଦେବ। ବାବା ଯାଉଛି ବାବା ଯାଉଛି, ସେପଟେ ମୋର ବହୁତ କାମ। ଶୁଣାଟା ବି ଶୁଣୁନି ଭଗବାନ, ଯଦି ଦୁନିଆରେ ଏମିତି ଅବାଗିଆ ବାପା ମାନେ ସବୁ ରହିବେ ମୁଁ ସେମିତି କେବେ ଅରିଜିନାଲ ଚୁମା ପାଇପାରିବିନି। ଅରିଜିନାଲ ହେଲା ନାହିଁ, ଓଠର ଛାପ ତ ମିଳିଗଲା। କ'ଣ ହେଇଛି କି ରାତି ଝାଡ଼ା ଯାଇଥିଲୁ ପରା? କ'ଣ ଦେହରେ ବାଇଗଣ ଲାଗିଗଲା ନା ବିଛଚି ଲାଗିଗଲା? ଅଜା ଅଜା ଚିଗଉଛୁ କ'ଣ ପାଇଁ? ଅଜା ମାଉସୀ ନୁହଁ, ଗୋଟେ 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 ପୁଅକୁ ନୁହଁ ଗେଲ କରୁଥିଲା। ଗେଲ କରୁଥିଲା ନା ମଣି ଗୁଡ଼ାଟା ଯାଇଥିଲା? ଆଜି ଆସୁ ତା ଗେଲ ଛଡ଼େଇ ଦେବି। ହଉ ନାତିଆ ତୁ ଘରକୁ ଗଲୁ, ଗୋଟେ ବେଲାଟା ବେଲେ ମୁଢି ଥୋଇଛି ଖାଇଦେବୁ ବୋଲୁ, ଯା ଯା ଗଲୁ ହେରି ଗଲୁ ହେରି। ଆରେ ଆଜି ଆସୁ ସିଏ ମଣିଗୁଡ଼ କରିବାକୁ ଯାଇଥିଲା ନା ଗେଲ କରିବାକୁ ଯାଇଥିଲା? ଆରେ ତା କଥା ଆଜି ବୁଝିବି। ହେ ମୋ ନାଁ ମୂଳା ସାହୁ, କାମ କରିବି ହାଉ ହାଉ। ଆଜି ଆସୁ ସିଏ, ଆଜି ତା ରଙ୍ଗ ଛଡ଼େଇବି। ମୋ ନାଁ ମୂଳା ସାହୁ, ମୁଁ କାମ କରିବି ହାଉ ହାଉ, ଆଜି ଛଡ଼େଇଦେବି ତା ରଙ୍ଗ। ଆସୁ ସିଏ ଆଜି ଆସୁ। ଆଜ୍ଞା ଆ ଘରେ କିଏ ଅଛନ୍ତି କି? କିଏ କାଇଁ ଶୁଣୁନାହାନ୍ତି? ମୋତେ ଦେଇଦେଲେ ମୁଁ ନେଇକି ପଳେଇ ଯାଆନ୍ତି। ଓ ଆଜ୍ଞା କିଏ କ'ଣ ଶୁଣୁନାହାନ୍ତି?
ମୋତେ ଆସ୍ତେ ଡାକି ଦେଉଛି ବୋଧେ। ଆଜ୍ଞା ଆ ଘରେ କିଏ ଅଛନ୍ତି କି? ଆରେ ତମେ କିଏ? ତମକୁ ମୁଁ ଜାଣିନି ଶୁଣିନି, ଏତେ ଜୋରେ ଚିଲଉଛ କ'ଣ ପାଇଁ? କଥା କହିକି ମଉସା, ମୁଁ ଶୁଣିଲି ତମ ଘରେ କୁଆଡ଼େ ଚୁମା ମିଳୁଛି। ଚୁମା? ସେଥିପାଇଁ ମୁଁ ମାଗିବାକୁ ଆସିଥିଲି, ଦେଇଦେଲେ ଭଗବାନ ତୁମକୁ 50 ବର୍ଷ ଆହୁରି ବଞ୍ଚାନ୍ତେ। ହଁ 50 ବର୍ଷ ଆହୁରି ବଞ୍ଚିବି ଚୁମାଟା ଦେଇଦେଲେ? ଆରେ ବାବା, ତୁ କୋଉ ଚୁମା ନେବାକୁ ଆଇଛୁ? ଯଦି ମୋ ଘରେ ଥବ ମୁଁ ଦେଇଦେବି, ତୁ ନେଇଯିବୁ। କଥା କହିକି ଏଇ ମଣିଷ ଦେଉଥିବା ଚୁମା କେତେ ଦିନ ହେଲା ମୋ ଗାଲିରେ ଟିକେ ବାଜିନି। ସତରେ ମୁଁ ଭାରି ବ୍ୟସ୍ତ ହେଇପଡ଼ୁଛି। ଖାଲି ଗାଲିରେ ବାଜିନି କ'ଣ? ଯଦି କହିବୁ ତୋ ଦେହ ସାରା ଶରୀର ମୁଁ ଚୁମାରେ ଭରି କରିଦେବି। ଆ ମୋ ଘରକୁ ଆ, ଚୁମା ନେବୁ। ଆ ଆ ଘରକୁ ଆ, ଚୁମା ନେବୁ। ଭଗବାନ ଏ ମଣିଷ ଜମା ନୁହଁ, ନା ଭାରି କାଠୁଆ ଜମା, ସେ ବୁଢ଼ାର କାଠୁଆ ଜମା। ନା ମୁଁ ଆଉ କେବେ ହେଲେ ଚୁମା ମାଗିବାକୁ ଆସିବିନି, ଦୋକାନ ନାହିଁ ମୋର ସେ ଚୁମା। ବାପଲ ସେ ବୁଢ଼ାର ଏତେ କାଠୁଆ ଚୁମା, ସେ ଆସିବନି ନା କ'ଣ? ନାଲୁ ବାପୁ ବନ୍ଦ କର। ତୁ ଭାବୁଛୁ ମୁଁ କିଛି ଜାଣିପାରୁନି? ମଣିଗୁଡ଼ାକ ଯାଇ ଟୋକାଙ୍କୁ ଗେଲ କରୁଛୁ ଗେଲ, ପୁଣି ରାସ୍ତା ମଝିରେ ପୁଣି ନିଜେ ନିଜେ ହାତ ଗୁଣ୍ଠି ପକେଇବାକୁ ପିଲାନ କରିସାରିଲାଣୁ। ତଥାପି ମୁଁ କ'ଣ ନ ଦେବି? ଖାଇବାକୁ ଦେଲି, ଡ୍ରେସ୍ ଦେଲି, ସବୁ ଦେଲି, ହେଲେ ତୁ ମୋତେ ଚିହ୍ନୁଛୁ କିଏ? ମୁଁ ମୋ ନାଁ ମୂଳା ସାହୁ, ଯାହା ଦେବି ହାଉ ହାଉ। ଆରେ ମୋତେ ଚିହ୍ନୁନି? ହେଇଟି ବାପା, ତମେ ଏମିତି କ'ଣ କହୁଛ ଯେ ମୋତେ? ମୁଁ ପରେ ତମ ଝିଅ, ମୁଁ ଏମିତି ଭୁଲ କରିପାରିବି? ମୁଁ ଯଦି ବାଟରେ ସେ ଟୋକାକୁ ଚୁମା ଦେଇଥାନ୍ତି, ଫାର୍ଷ୍ଟ ତମକୁ ଆସି କହିଥାନ୍ତି। ମୋର ସିନା ଭଲ ପାଇବା ବୟସ ହେଇଯାଇଛି, ତମ ପାଇଁ ମୁଁ ବାହା ହେଇପାରୁନି। କାହିଁକି ଜାଣିଛ? ମୁଁ ତମକୁ ବହୁତ ଭଲ ପାଏ, ତମେ ଯୋଉ ଟୋକାକୁ କହିବ ମୁଁ ସେଇ ଟୋକାକୁ ଚୁମା ଦେବି। ମୋ ଝିଅ କେତେ ଭଲ! ଆରେ ସକାଶେ ନାତିଆଟା ସକାଶେ ମୁଁ କେତେ କଥା ମୋ ଝିଅକୁ କହିଯାଇଥିଲି ରେ। ଆରେ ଝିଅ, ମର୍ଣ୍ଣିଂ ୱାକ୍ କରିକି ଆଇଛୁ, ଯା ଫଳମୂଳ ଗୁଡ଼େ ମୁଁ ଥୋଇଛି, ଗୁଡ଼େ ଗେବି ଦେବୁ, ଯା। ଆଉ ନାତିଆଟାକୁ ଦେଇଥିଲି ବେଲେ ମୁଢ଼ି, ଖାଇଲା ନା ନାହିଁ ତାକୁ ଦେଖିବି, ଯା। ହଁ ବାବା, ଯା। ହଁ ମୋ ଝିଅ କେତେ ଭଲ, ମୁଁ ଜାଣିନଥିଲି। ଓହୋ, ମୋର ସେଆଡ଼େ ବାହାରେ କାମ ଅଛି, ଯାଏ। ଦେଖଲ ଘରେ ନାହିଁ ସ୍ୱାମୀ ଛୁଆ, ଆଗ ବାହାର କରୁଛି ରାଜବୁ ଆସ। ହେଇଟି ଶୁଭୁଛି, କବାଟ ଖୋଲ, ମୁଁ ବା ତୁମକୁ କମଳା ଡାକୁଛି। କିଭଳିଆ ଲୋକ କେଜାଣି, କଣ ଶୁଭୁଛି ନା ନାହିଁ ମ?
अरे एमिती कोन अनुच मु परा तम स्त्री कमला ककल ककल कमला आइछु कमला सेउ आइछु तते बा सामान ब्लाउज पिस्ट देइ पारिन थले बोली तू भुवनेश्वर 20 वर्ष छाडी गला नो आज एसी कोछु मु कमला आइछि कमला ना नेम्बु नुना आइछु ब हेटी तमे मोर गाजर स्वामी ना केत्ते कोन तम पई चिंता करछि 20 वर्ष क सेमति मागणा रथिली तम पई आ हमर तम जे मु पुनी पुवाटा ता पई केत्ते कोन चिंता करछि धनटा मु सुनटा मु गेलुटा तो ठीक कहिचो होला तो ठीक कहिचो मो स्त्री आछि मो कमल आछि आज मो बहुत खुशी मो जाय रहत गां को कहि दे गां वाला भाई आस आस देखि बास मो स्त्री आछि मो कमल आछि तमे कहल ना मो स्त्री छोडा ना स्त्री जोडा हां मो स्त्री छोडा नुआ स्त्री जोडा अरे नुआ बाघर बरी को होचो सत जे चौटा के सोई ना देखो तमे तो एमिति कलबल हबो सत कहू जे मो भुवनेश्वर पळेबी ए कमला ए तमे जदी मते छाडी भुवनेश्वर चली जिवो ताले मु तमे बिना मर जीवी कमला मु मर जीवी बंची पारिबी नाही कमला ए आमो बाघर कथा मने पड़ी जाउची कमला मने पड़ी जाउची मते अधा मजा देइथिलो कमला आ अधा मजा बाकी रही आइची सेई तो कटिके पूर्ण कर दियो छी तमोडी लाज लागुनी ए बस पुणी मजा करिया मन होसी धन्यतम खट धन्यतम बयस हौ बाबा हौ तमे एतरे मजा न दियो तमे घर तो चल हेती आमो पुओ केडे बड़ हलाणी आ तमे ता ना कोन देइछो आमो पुओ ना देइछि लेम्बू अच्छा बापा ये किए अरे पुओ ये परा तो बहु माने मो कमला माने मो स्त्री तू जानिनु मुंडिया मार केतलो आसी रे मो धन न मोर भी तमें आसीगल गोटे पुण्य काम कर पंद्रह मिनट आसिक तुम छिड़ा अपेक्षा कर कौन जे रागुच मो जाचो ना मो बाबा मत गोड़े गोड़े जगी कुआड़े भी छाड़ू ना सीसीटीवी लगे थो ना बड़ सीसीटीवी लगे थो घर आगे गोटे घर पचर गोटे बापा जगुचा कौ साप बुदा कौ बण भितर मुझे आसिक तुम देखा करा कह मत भल पाच कि ना ना भल पाऊनि ना डेक पल मन को यदि भल पाच मत कह बोली दस्तर मत कह टेंशन करगी कथबार्ता कर डाक गोटे कौन गोटे तुम गोटे मतलब मत भल लगे कौन कहली कि डुप्लिकेट चुमाटा दे मन कौन बुझुची आज जी टे गए अरिजिनाल चुमा दे तुम से दिन तुम से नजर अच्छी किए कथ तुम कह पुरुष पिलाटी गोटे कागज चुमा धरिक बुलवि मर्जी हो बाबा तुम जी डुप्लिकेट चुमा चाहू ना ओरिजिनल चुमा चाहू चो मु देबी होय रे तू से गाजर पुओ लेंबू की अरे मु मो नातीटा को भूल बुझु थली हे आज जी सभा रे पकेबी तुम कथा आज जी सभा रे पकेबी अरे भोला तु कहीं मीटिंग लिखिचु कौन अच्छी कह अरे भाई मैने आम कौन झीव बो घर रखानी ये गादर महांती पुओ
ଏଇ ଗାଜର ମହାନ୍ତି ପୁଅ ମୋ ଝିଅକୁ ଯୋଉ ଅପସ୍ଥା କରିଥିଲେ ଭାଇମାନେ, ମୁଁ ନାଳରୁ ଗୋଟେ କି ଆଣିଛି। କ'ଣ କହିଲ କ'ଣ କହିଲ ମୂଳବାବୁ, ତମ ଝିଅ ଭାରି ଭଲ, ମୋ ପୁଅଟା ଭାରି ଖରାପ। ତମ ଝିଅ ଯାହା କରିଛି ମୋ ପୁଅର, ମୁଁ ତାକୁ କିଆ ବୁଦାମୂଳୁ ପାଇକି ଆଣିଛି। ଆ ଖାଲି ଏକୁଟିଆ ତମ ପୁଅ ନଥିବ, ସେ କିଆ ବୁଦାମୂଳୁ ଆଉ ମୋ ଝିଅ ବି ଥବ। ହଁ ହଁ ଜଣା ପଡ଼ୁଛି ଆଉ। ହଁ ହଉ ମୂଳବାବୁ, ତମେ ମୁହଁ ସମାଲି କଥା ଯା କର। ବୁଝିଲ କାତର, ତମେ ଭଲ ଭଲ କଥା କହୁଛ, ମୋ ଝିଅର ମା ନାହିଁ ବୋଲି ତାକୁ ତମେ ଭଲ ଭଲ କଥା କହି ଚାଲିଛ। ତମ ପୁଅ ସିନା ମା ଅଛି, ମୋ ଝିଅର ମା। କ'ଣ ହେଲା କ'ଣ ହେଲା, କାହିଁକି ମା କଥା କାହିଁ ଉଠିଲା, କ'ଣ ପାଇଁ ଉଠିଲା? ତମର ସିନା ସ୍ତ୍ରୀ ନାହିଁ, ମୋ ପୁଅର ତ ମା ଅଛି। ଯଦି ଆପଣ ମାନେ ମା କଥା ଉଠେଇଲେ, ତାହେଲେ ଆଜି ମୁଁ ମୋ ପୁଅ ପାଖରେ ବସିବି। ବସ, ଓରେ ପାଟି ବନ୍ଦ କର, ଆମେ ଯାହା କହିବୁ ତମେ ଆମ କଥା ମାନିବ? ଠିକ ଅଛି। ହଇ ମୂଳା ବାବୁ, ମୋ ପୁଅର ଭୁଲ ଅଛି ବୋଲି ତମେ କ'ଣ ଦୋଷ ଦଉଛ? ମୋ ପୁଅର ନାନୀ କ'ଣ ଭୁଲ ଅଛି? ମୋ ପୁଅର ସବୁ ଭୁଲ ଅଛି, ତମ ଝିଅର କ'ଣ କିଛି ଭୁଲ ନାହିଁ? ଆଚ୍ଛା ଯଦି ମୋ ପୁଅର ଭୁଲ ଅଛି, ତାହେଲେ ଦେଖାଅ ପ୍ରମାଣ କ'ଣ ଅଛି ତମ ପାଖରେ, ଦେଖେଇଲ। ଭାବିଛ ତ ମୁଁ ବିନା ପ୍ରମାଣରେ ବହିଛି ନାହିଁ, ଦେଖିବ ହେଇଟି ଦେଖ, ଇଏ ହଉଛି ତମ ପୁଅ ଲେମ୍ବୁର କାଗଜ ତୁମା, ବୁଝିପାରିଲ? ଆଉ କ'ଣ ପ୍ରମାଣ ଦେଖିବ? ଆଉ ମୋ ଝିଅର ପ୍ରମାଣ ନାହିଁ, ମୁଁ ମାହାଳିଆ ଖୁଦି ବହିଛି। ଆଚ୍ଛା ମୁଁ କ'ଣ ଏଠି ବିନା ପ୍ରମାଣରେ ବସିଛି କି? ତମେ ଯେମିତି ମୋ ପୁଅର ପ୍ରମାଣ ଦେଖେଇଲ, ମୁଁ ବି ସେମିତି ତମ ଝିଅର ପ୍ରମାଣ ରଖିଛି, ଦେଖିବ। ହେଇ ଦେଖ ତମ ଝିଅର ଚୁମା, ତମ ଚୁମିକି ଝିଅର ଚୁମା। ଏବେ ନିଷ୍ପତ୍ତି କରାଗଲା, ତମ ଦୁଇ ଜଣଙ୍କୁ ବାହାଘର କରାଯିବ। ମେରେ ଧନ, ମୋ ବୋହୁ ବେକରେ ମାଳଟା ଗଳେଇବି। ଦେଖନ୍ତୁ ଆଜ୍ଞା, ମୋ ଚୁମିକି ଆଉ ବାହାରେ ଚୁମା ଦେବନି, ଯାହା ହବ ଘର ଭିତରେ।